ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ତୁଲୁଣ୍ଡୁପାଳିଠାରେ ବିଘ୍ନରାଜ ଯୁବ କ୍ଲବ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆବାହକ ସନ୍ତ କୁମାର ଦାଣ୍ଡିଆ ଓ ସଭାପତି ଅଜିତ କୁମାର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଜଣ ମହିଳା ରକ୍ତଦାତାଙ୍କ ସହିତ ସମୁଦାୟ 26 ଜଣ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଦାତା ସେବା ସଂଘର ସଭାପତି ମନୋଜ ପଣ୍ଡା ଉପସ୍ଥିତ ରହି ନୂତନ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଭାସିନୀ ପ୍ରଧାନ, ବବିତା ପ୍ରଧାନ, ମୀରା ପ୍ରଧାନ, ରାହୁଲ ବଗର୍ତ୍ତୀ, ନିଲେଶ ବାଘ, ବାସୁଦେବ ବାରିକ, ରାହୁଲ ବଗର୍ତ୍ତୀ, ରୋଶନ ପ୍ରଧାନ, ପ୍ରଭଞ୍ଜନ ପାଢ଼ୀ ପ୍ରମୁଖ ରକ୍ତଦାନ ସହିତ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ପିଟିଭି ଓଡ଼ିଆ।